ଅତିଥି ରୂପେ ଆମର ବଡ଼ ଭାଇ ଆଜି ଆସିଥିଲେ, ମାତ୍ର ଆମର ଆମର କଥା ରକ୍ଷା କରି ଆଜି ମୁରକୋଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ପର୍ସନାଲି ଆଜ୍ଞାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଆଜ୍ଞାଙ୍କୁ ମୁଁ ଆଶା ରଖୁଛି, ଆଉ ଆଜ୍ଞାଙ୍କୁ କହୁ ବି ଥିଲି ବଡ଼ ଭାଇ ମହାନ୍ତି ଆଜ୍ଞାଙ୍କୁ, ଆଗାମୀ ଦିନରେ ଆମର ଏଇ ଅଞ୍ଚଳରେ ନବରଙ୍ଗପୁର ଜିଲ୍ଲାରେ ଯେକୌଣସି ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ହେଲେ ଆଜ୍ଞାଙ୍କର ଯୋଗଦାନ ନିଶ୍ଚୟ ରହିବ ବୋଲି ମୁଁ ଆଶା ରଖୁଛି। ଆଉ ଆଜ୍ଞାଙ୍କୁ ବି ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଥିଲା ବିଗତ ଦିନରେ ଆମ ନବରଙ୍ଗପୁର ଜିଲ୍ଲାରେ, ହେଲେ ବି ଯେତେ ଯେଉଁ ଲୋକମାନେ ଥିଲେ ଆମ କଂଗ୍ରେସରେ, ସେମାନେ ଗତ ପୂର୍ବତନ ଯେଉଁ ଏମ୍ପିଙ୍କ ସାଥିରେ କିଛି ଯାଇଛନ୍ତି, ହେଲେ ବି ଆମର ତାଙ୍କଠୁ ଯେଉଁ ଅଞ୍ଚଳରେ ଦେଖୁଛି ସେମାନେ ଯେଉଁ ନେତାମାନେ ଗଲେ, ହେଲେ ବି ତାଠୁ ଅଧିକା ନେତା ପୁଣି ଏକ୍ଟିଭ୍ ହେଇଛନ୍ତି, ଯେଉଁମାନେ ଥିଲେ ତାଙ୍କର ଯେଉଁ ସଂଗଠନରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଅଞ୍ଚଳର ଏମ୍ପି ଥିଲେ, ଏମ୍ପି ଥିଲା ସମୟରେ ସବୁ ସେ ଦିଲ୍ଲୀରେ ରହିଲେ, ସଂଗଠନ ପାଇଁ ସେମିତି କିଛି କାମ କଲେ ନାହିଁ। ଯେହେତୁ ମୁଁ ବି ଅଞ୍ଚଳ ସେ ସମୟରେ ମୁଁ ଦଳରେ ନଥିଲେ ବି ମୁଁ ଦେଖୁଥିଲି, ଯଦି ସେ ଯଦି ଦଳ ପାଇଁ କାମ କରିଥାନ୍ତା ତ ଆଜି ଆହୁରି ଏଇ ଜାଗାରେ ଯେତେବେଳେ କି ଜଣେ ଏମ୍ପି ସାତ ଥର ଏମ୍ପି ହେଇକିରି ଯାଇଥିଲେ, ତ ସାତ ଥର ଏମ୍ପି ଭିତରେ ତ ଆମର ଏଠି ବି ସେମିତି କଣ୍ଟିନ୍ୟୁ କଂଗ୍ରେସର ଗୋଡ଼ ଥିଲା। ନିଶ୍ଚୟ ସବୁ ପଦ ପଦବି ଯେତିକି ଆମର ଏମ୍ପି ଏମ୍ଏଲ୍ଏ ଏମ୍ପି ବି ଆସିଥାନ୍ତେ, ମାତ୍ର ସେଟା ହେଇପାରିଲା ନା। ତାପରେ ଏବେ ମୁଁ ଦେଖିଲି କି ଆମର ଯେଉଁ ସଂଗଠନ ଆଜି ସୁପ୍ତ ଅବସ୍ଥାରେ ଥିଲା ବହୁତ ଏକ୍ଟିଭ୍ ହେଇଛନ୍ତି, ତେଣୁ ଏକ୍ଟିଭ୍ ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ସେ ଭାଇମାନଙ୍କୁ ଗୃହମନ୍ତ୍ରୀ